ଆଜି ପବିତ୍ର ମହାଶିବରାତ୍ରି, ଚଳଚଞ୍ଚଳ ସମସ୍ତ ଶୈବପୀଠ, ଭକ୍ତ ଭଗବାନଙ୍କ ଭିତରେ ନାହିଁ ପାଚେରୀ, ସବୁଠି ଭକ୍ତଙ୍କର ଅପେକ୍ଷା ଭଗବାନଙ୍କୁ ଦର୍ଶନ କରିବାର। ଏ ହେଉଛି ଜଳେଶ୍ୱର ମନ୍ଦିରର ଦୃଶ୍ୟ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଭକ୍ତମାନେ ଅପେକ୍ଷା କରିଛନ୍ତି, ଦର୍ଶନ କରୁଛନ୍ତି। ଏବଂ କୋଭିଡ୍ ସମୟ ଭିତରେ ଗତ 2 ବର୍ଷ ଧରି ଯେଉଁଭଳି କଟକଣା ରହିଥିଲା, ଭକ୍ତଟିଏ ଭଗବାନଙ୍କ ପାଖକୁ ଯାଇପାରିବ ନାହିଁ, ଦର୍ଶନ କରିପାରିବ ନାହିଁ, ଯେଉଁଭଳି କଟକଣା ରହିଥିଲା ତାହା ନାହିଁ। ଏଥରକ ଅନୁମତି ମିଳିଛି ଭଗବାନଙ୍କୁ ଦର୍ଶନ କରିବାର। ଆଉ ଯେହେତୁ ଆଜିର ଦିନରେ ଉପବାସ କରାଯାଏ, ମାନସିକ ରଖାଯାଏ ଏବଂ ପୂଜାର୍ଚ୍ଚନା କରାଯାଏ, ସବୁ ମନ୍ଦିରମାନଙ୍କରେ ଚାଲିଥାଏ, ଆଉ ସେହିଭଳି ଏହି ମନ୍ଦିରରେ ମଧ୍ୟ ବେଶ ଗହଳି ରହିଛି। ଆମେ ପୂଜକଙ୍କ ମଧ୍ୟ ପ୍ରତିକ୍ରିୟା ନେବା କି କେଉଁଭଳି କେତେଟାରୁ ଭିଡ଼ ଜମୁଛି, କେମିତି କ'ଣ ପୂଜାର୍ଚ୍ଚନା ଚାଲିଛି। ଆଜ୍ଞା, କେମିତି କ'ଣ ପୂଜାର୍ଚ୍ଚନା ଚାଲିଛି? ଆଜ୍ଞା, କେତେବେଳେ ଭିଡ଼ ଜମିଛି? 5ଟା ବେଳେ। ଆଜ୍ଞା, କେତେଟା ପର୍ଯ୍ୟନ୍ତ? ଏମିତି ମହାଦୀପ କେତେବେଳେ ଉଠିବ? ମହାଦୀପ 10ଟା ବେଳେ ଉଠିବ। ନୀତି ନିର୍ଘଣ୍ଟ କ'ଣ ହେଇଛି? ନୀତି ନିର୍ଘଣ୍ଟ ମହାଦୀପ 10ଟା ବେଳେ, 10ଟା ପୂର୍ବରୁ ବୁଲିବ ମନ୍ଦିର ପରିକ୍ରମା କରି ମହାଦୀପ ତାର ଉପରକୁ ଉଠିବ। ନିହାତି ଭାବରେ କ୍ଷୀର ଅଭିଷେକ ପରେ ଯାଇକି ମହାଦୀପ ଉଠିବ। ଆଜ୍ଞା, ଯେମିତି କୁହାଯାଏ କି ଗୋଟେ ମାନସିକ ରଖାଯାଏ, ଆଜିର ଦିନରେ ଅନେକ ଜଣ ଉପବାସ କରନ୍ତି, ଯେଉଁ ଭଗବାନଙ୍କ ପାଖରେ ନିଜ ମାନସିକ ଜଣାନ୍ତି। ଆଜ୍ଞା, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ? ମାନସିକ ଶିବଙ୍କ ପାଖରେ ମାନସିକ କଲେ ସକଳ ଗ୍ରହ ଶାନ୍ତ କରିବେ, ରୋଗ ବ୍ୟାଧି ଖଣ୍ଡନ କରିବେ, ବା ମାନସିକ କଲେ ବା ଝିଅ ପୁଅ ସନ୍ତାନ ସନ୍ତାନୀ ଯାହାର ନଥିବ ସିଏ ବି ଠାକୁରଙ୍କ ପାଖରେ ମାନସିକ କରିବେ। ଯେଉଁ 2 ବର୍ଷ ଧରିକି ଯେଉଁ କୋଭିଡ୍ ଥିଲା, ସେ ଭିତରେ ଭକ୍ତଟିଏ ଆସିପାରୁନଥିଲା ଭଗବାନଙ୍କ ପାଖରୁ, ଗୋଟେ ପାଚେରୀ ଗୋଟେ ଥିଲା, କିନ୍ତୁ ଏଇ ବର୍ଷ ତାହା ଦେଖିବାକୁ ମିଳିନି। ଗୋଟେ ଭକ୍ତଟିଏ ଆସୁଛି, ପୂଜା ଅର୍ଚ୍ଚନା ଭଲରେ କରୁଛି, ଆସୁଛନ୍ତି, ଖୁସିରେ ଆସୁଛନ୍ତି, ଯେ ମୁଁ ଠାକୁରଙ୍କ ପାଖରେ ଦେଖା ହେଇପାରୁନଥିଲି, ଠାକୁରଙ୍କୁ ଦର୍ଶନ କରିପାରୁନଥିଲି, କୋଭିଡ୍ ଯୋଗେ ଏମିତି ହଇରାଣ ହରକତ। ନିହାତି ଭାବରେ ଯଦି କହିବା, ଯେଉଁ ଗୋଟିଏ ପାଚେରୀ ରହିଥିଲା ଭଗବାନ ଭକ୍ତଙ୍କ ଭିତରେ, କେହି ଆସିପାରୁନଥିଲେ, ମନ୍ଦିର ବନ୍ଦ ରହୁଥିଲା, କିନ୍ତୁ ଏଇ ବର୍ଷ କିଛି ନିୟମକୁ କୋହଳ କରାଯାଇଛି, ସେଥିପାଇଁ ବିଭିନ୍ନ ଶୈବପୀଠମାନଙ୍କରେ ଭିଡ଼ ମଧ୍ୟ ଜମିଛି, ଭକ୍ତମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଆଜି ଦର୍ଶନ କରି ଆସିଲେ, କେତେ ଖୁସି ଲାଗୁଛି ବାବାଙ୍କର ଦର୍ଶନ କଲେ? ବହୁତ ଖୁସି ଲାଗୁଛି, ବହୁତ ଦିନ 2 ବର୍ଷ ପରେ ଏଇଟା ଆମେ ମନ୍ଦିରକୁ ଆଜି ଆସିପାରିଛୁ। ଆଉ ଆଜି ବହୁତ ଖୁସିର କଥା ଯେ ଏଇ ବର୍ଷ ଏଇଟା କୋଭିଡ଼ର ନିୟମ ଅନୁସାରେ ମଧ୍ୟ ସରକାର ଯେଉଁ ଏଇ ନିୟମଟାକୁ ଇଏ କରିଛନ୍ତି, ଟିକିଏ ଲାଘବ କରିଛନ୍ତି, ତା ପାଇଁ ସରକାରଙ୍କୁ ବି ଧନ୍ୟବାଦ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇ କୋଭିଡ଼ ଆଉ କେବେ ନ ଆସୁ, ଓଡ଼ିଶାବାସୀଙ୍କୁ ମଙ୍ଗଳର, ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ଭାରତର ମଙ୍ଗଳ ହେଉ। ଜୟ ଉତ୍କଳ ଜନନୀ, ଜୟ ହିନ୍ଦୁସ୍ତାନ, ଜୟ ଭାରତ। ଭାବରେ ଯଦି କହିବା କୋଭିଡ଼ ସମଗ୍ର ବିଶ୍ୱରୁ ନିପାତ ହେଉ, ଆଉ କୋଭିଡ଼ ନ ଆସୁ, ସମସ୍ତଙ୍କର ଗୋଟିଏ କାମନା। କାହିଁକିନା ଯେତେବେଳେ କୋଭିଡ଼ ଆସିଥିଲା, କେଉଁଭଳି ଭାବରେ ସମସ୍ତେ ସମସ୍ତଙ୍କ ଜୀବନ ଜୀବିକା ବାଜିରେ ଲାଗିଥିଲା, କିନ୍ତୁ ସେଇ ଭିତରେ ଟିକିଏ କୋହଳ ହୋଇଛି ନିୟମ, ଆଉ ଭକ୍ତଙ୍କୁ ମିଳୁଛି ଦର୍ଶନ କରିବାର ସୁଯୋଗ, ସମସ୍ତେ ମଧ୍ୟ ଦର୍ଶନ କରୁଛନ୍ତି, ଭିଡ଼ ମଧ୍ୟ ବିଭିନ୍ନ ଶୈବପୀଠରେ ରହିଛି। ଏବଂ ଯଦି କହିବା କି ଏଇ ଦିନକୁ ସବୁ ଭକ୍ତଟିଏ ଅପେକ୍ଷା କରିଥାଏ, କେବେ ଆସିବ ଶିବରାତ୍ରି ହେଉ ବା କୌଣସି ବି ପୂଜା ପର୍ବ ଆସିବ, ଆମେ ଭଗବାନଙ୍କର ଦର୍ଶନ କରିବୁ। କିନ୍ତୁ ଯଦି କହିବା କୋଭିଡ଼ ପାଇଁ କିଛି ମାତ୍ରାରେ ସେଇ ପାଚେରୀ ରହିଥିଲା ଭକ୍ତ ଭଗବାନ ମଧ୍ୟରେ, କିନ୍ତୁ ତାହା ବର୍ତ୍ତମାନ ସ୍ଥିତିରେ ତାହା କମିଛି ଏବଂ ନିୟମ ମଧ୍ୟ କୋହଳ ହୋଇଛି। ଏବଂ ଯାହା ଆମର ରହିଛି କି ଅର୍ଗସ୍ର କି ପ୍ରତିଟି ମନ୍ଦିର ବୁଲିବୁ ଶିବରାତ୍ରିରେ, ପ୍ରତିଟି ମନ୍ଦିରର ଚିତ୍ର କ'ଣ ରହିଛି, ଶୈବପୀଠମାନଙ୍କରେ କେମିତି ପୂଜାର୍ଚ୍ଚନା ଚାଲିଛି ଏବଂ ଭକ୍ତଙ୍କର କିଭଳି ସମାଗମ ରହିଛି, ତାହା ଦେଖାଇବାର ଯାହା ଆମର ମୋଟୋ ରହିଛି, ତାହା ଦେଖିବା ପାଇଁ ବିଭିନ୍ନ ମନ୍ଦିର ଆମେ ବୁଲୁଛୁ। ଏବଂ ବର୍ତ୍ତମାନ ଯାହା ଆପଣ ଚିତ୍ର ଦେଖୁଛନ୍ତି ଜଳେଶ୍ୱର ମନ୍ଦିରର, ଆଉ ସେଇଠିକାର ଭକ୍ତମାନେ ଯେମିତିକି କହୁଥିଲେ କି କୋଭିଡ଼ ନିପାତ ହେଉ ସମଗ୍ର ବିଶ୍ୱରୁ, ଏବଂ ଏଇଭଳି ଆମେ ଭଗବାନଙ୍କ ପାଖକୁ ଆସୁ, ପୂଜାର୍ଚ୍ଚନା କରୁ ଏବଂ ସାରା ଜୀବନ ସମସ୍ତେ ଖୁସିରେ ରୁହନ୍ତୁ ବୋଲି ଯାହା ଭକ୍ତଟିଏ ଭଗବାନଙ୍କ ପାଖରେ ମାନସିକ କରୁଛି, ଯାହା ଉପବାସ ରଖି ଆଜି ଭଗବାନଙ୍କୁ ଜଣାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।